ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କର ବୃତ୍ତିରାଶି କାଟ କରି ସେମାନଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କା ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କର ଅନୁସୂଚିତ ଜାତି ଓ ଜନଜାତି ବିଭାଗ 2020 ମସିହା ନଭେମ୍ବର 3 ତାରିଖ ଦିନ ଉପନିର୍ବାଚନର ଠିକ୍ ଭୋଟ୍ ପଡ଼ିବା ପରେ ଏକ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ ଦେଖାଯାଉଛି ସରକାର ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତରେ କଣ୍ଟା ସାଜିଛନ୍ତି। ସେମାନଙ୍କ ମାଟ୍ରିକ୍ ପରେ ମିଳୁଥିବା ବୃତ୍ତି ରାଶିକୁ କମାଇ ଦେଇଛନ୍ତି, ଯାହା ଛାତ୍ରଛାତ୍ରୀମାନଙ୍କୁ ଅତ୍ୟନ୍ତ ନିରୁତ୍ସାହିତ କରିବ ବୋଲି ଡକ୍ଟର ଲେଙ୍କା କ୍ଷୋଭ ପ୍ରକାଶ କରିଛନ୍ତି। ଏହା ଏକ କେନ୍ଦ୍ରୀୟ ଯୋଜନା, କେନ୍ଦ୍ରରେ ଉପସରକାର ଥିଲାବେଳେ 2013-14 ପର୍ଯ୍ୟନ୍ତ 100% ଅନୁଦାନ ମିଳୁଥିଲା, କିନ୍ତୁ ଦୁଃଖର ବିଷୟ କେନ୍ଦ୍ରରେ ମୋଦି ସରକାର ଏହାକୁ କେଉଁ ଆଧାରରେ କାଟିଛନ୍ତି ତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ବର୍ତ୍ତମାନ ସମଗ୍ର ବିଶ୍ୱ କରୋନା ମହାମାରୀ ସହ ଲଢ଼େଇ କରୁଥିବା ବେଳେ ଲୋକମାନେ ଜୀବନ ଜୀବିକା ସହ ସଂଘର୍ଷ କରୁଛନ୍ତି, ଲୋକମାନଙ୍କର ଆର୍ଥିକ ସ୍ଥିତି ଭୁଶୁଡ଼ି ଯାଇଛି, ଠିକ୍ ଏହି ସମୟରେ ବୃତ୍ତି ରାଶି କାଟ କରିବା କେତେଦୂର ଯଥାର୍ଥ ବୋଲି ଡକ୍ଟର ଲେଙ୍କା ପ୍ରଶ୍ନ କରିଛନ୍ତି। ଯେଉଁ ବିଟେକ୍ ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ 60,000 ଟଙ୍କା ମିଳୁଥିଲା ତେବେ ଏହା କମି 25,000 ପହଞ୍ଚିବା ବେଳେ ଏମ୍ଟେକ୍ 76,000 ପରିବର୍ତ୍ତେ 25,000, ବିଏମ୍ଏସ୍ 45,000 ପରିବର୍ତ୍ତେ 25,000, ଏମ୍ବିଏ 65,000 ପରିବର୍ତ୍ତେ 25,000, ଏମ୍ସିଏ 40,000 ପରିବର୍ତ୍ତେ 25,000, ବିଏଚ୍ଏମ୍ଏସ୍ 40,000 ପରିବର୍ତ୍ତେ ଏହା କମି 7,200 ଟଙ୍କା ପହଞ୍ଚିଛି, ଏହା କମି 7,200 ଟଙ୍କାରେ ପହଞ୍ଚିଛି। ସେହିପରି ବହୁ କୋର୍ସର ବୃତ୍ତି ରାଶି କମାଇ ଦିଆଯାଇଛି। ପ୍ରତିଟି ବିଲ୍ରେ କେନ୍ଦ୍ର ସରକାର ଦୃଢ଼ ସମର୍ଥନ କରିଆସିଛନ୍ତି ରାଜ୍ୟ ସରକାର, କିନ୍ତୁ ଏ କ୍ଷେତ୍ରରେ କ'ଣ ପାଇଁ ରାଜ୍ୟ ସରକାର ନିରବଦ୍ରଷ୍ଟା ସାଜିଛନ୍ତି, ତେଣୁ ଏଥିରୁ ପ୍ରମାଣିତ ଉଭୟ ସରକାର ଆଦିବାସୀ ଓ ଦଳିତ ବିରୋଧୀ। ଯଦି ଆଗାମୀ ଦିନରେ ଉଭୟ ସରକାର ଏହାର ଉତ୍ତର ରଖିବା ସହ ଏହି ବୃତ୍ତି ରାଶିକୁ ବଢ଼ାଇ ପୁରୁଣା ବୃତ୍ତି ରାଶି ଅନୁସାରେ ନ ଦିଅନ୍ତି, ତେବେ ଯୁବ କଂଗ୍ରେସ ଓଡ଼ିଶାର ସମସ୍ତ ଆଦିବାସୀ ଓ ଦଳିତ ଛାତ୍ରଛାତ୍ରୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବା ସହ ଉଭୟ ସରକାରଙ୍କ ମନ୍ତ୍ରୀଙ୍କୁ ଘୋର ବିରୋଧ କରାଯିବ ବୋଲି ଡକ୍ଟର ଲେଙ୍କା ଚେତାବନୀ ଦେଇଛନ୍ତି। ଦେଖନ୍ତୁ, ଯେଉଁଭଳି ଭାବରେ କରୋନା ଭଳି ମହାମାରୀ ସମୟରେ ସମଗ୍ର ରାଜ୍ୟ ଆମେ ଏବେ କରୋନା ସହିତ ଲଢ଼େଇ କରୁଥିବା ବେଳେ କେନ୍ଦ୍ରର ମୋଦି ସରକାର ଏବଂ ରାଜ୍ୟ ବିଜୁ ଜନତା ଦଳ ସରକାର ମିଳିମିଶି ଦଳିତ ଆଦିବାସୀମାନଙ୍କର ସ୍ୱାର୍ଥକୁ ନ ଦେଖି ସେମାନେ ଯେଉଁ ସ୍କଲାରସିପ୍ ସ୍କିମ୍ଟାକୁ ଯେଉଁ କମେଇ ଦେଇଛନ୍ତି, ତାହାକୁ ଆମେ ଯୁବ କଂଗ୍ରେସ ଦୃଢ଼ ବିରୋଧ କରୁଛୁ ଏବଂ ସାମ୍ବାଦିକ ସମ୍ମିଳନୀରେ ଆମେ ଚେତେଇ ଦେଉଛୁ କି କେନ୍ଦ୍ରର ସରକାର ଏବଂ ରାଜ୍ୟ ସରକାର କେଉଁ କାହା ସ୍ୱାର୍ଥରେ ଏବଂ କେଉଁ ଦୃଷ୍ଟିକୁ ସେମାନେ ରଖିକି ସ୍କଲାରସିପ୍ଟାକୁ କମେଇଛନ୍ତି। ଦେଖନ୍ତୁ, ବିଟେକ୍ ଏମ୍ଟେକ୍ରେ ଯେଉଁ ଥିଲା 60,000-66,000 ଥିଲା ତାଙ୍କର ବର୍ଷକୁ ପାଇବା ଷ୍ଟାଇପେଣ୍ଡ୍ଟା, ସେଇଟା କମିକିରି 25,000 ହେଇଯାଇଛି। ତେଣୁ ଜଣେ ଦଳିତ ଆଦିବାସୀ ପରିବାର ଯିଏ ପ୍ରଥମ ବର୍ଷର 60,000 ପାଇକିରି ସେମାନେ ଆଡ଼ମିସନ୍ ନେଇଯାଇଛନ୍ତି, କିନ୍ତୁ ସେକେଣ୍ଡ ଇୟର୍ ଥାର୍ଡ଼ ଇୟର୍ ଫୋର୍ଥ ଇୟର୍ ସେମାନେ କରିବେ କ'ଣ, ସେ ପଇସା ଆଣିବେ କେଉଁଠୁ, ସେମାନେ କୋର୍ସ ଫି ଦେବେ କେମିତି, ସେମାନଙ୍କ ଭବିଷ୍ୟତ ଅନ୍ଧକାରରୁ ଠେଲି ଯାଇଛି। ତେଣୁ ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଚେତେଇ ଦେବାକୁ ଚାହୁଁଛୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଯଦି ଏହାକୁ ନ ବଢ଼ାନ୍ତି, ଏ ରାଶିଟାକୁ ଯଦି ପୁରୁଣା ରାଶି ନ କରନ୍ତି, ତାହେଲେ ଯୁବ କଂଗ୍ରେସ ସେମାନଙ୍କୁ ନେଇ ଏକ ଦୃଢ଼ ଆନ୍ଦୋଳନ। ଗୋଟେ ସଙ୍କଟ ସମୟରେ ଆମେ ସମସ୍ତେ ଜାଣିଛୁ ସମଗ୍ର ମାନବ ଜାତି କରୋନା ମହାମାରୀ କବଳରେ ଅଛି ଏବଂ ଯେଉଁଠି ଜୀବନ ଜୀବିକାର ସମସ୍ୟା ବର୍ତ୍ତମାନ ଦୁର୍ବିଷ ହୋଇଛି, କାମଧନ୍ଦା ନାହିଁ, ଲୋକ ଘରେ ବସିଛନ୍ତି, ଅଣ୍ଟା ସଳକି ଠିଆ ହୋଇପାରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ସେ ସମୟରେ ହଠାତ୍ ନଭେମ୍ବର 3 ତାରିଖରେ ଯେଭଳି ଭାବେ ରାଜ୍ୟ ସରକାର ନିର୍ବାଚନ ସରିଲା ପରେ ହଠାତ୍ ଗୋଟେ ବିଜ୍ଞପ୍ତି ପ୍ରକାଶ କରୁଛନ୍ତି ଯେଉଁଥିରେ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ଯେଉଁ ଅନୁଦାନ ରାଶି ଥିଲା, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଥିଲା ଟ୍ରାଇବାଲ୍ ଏବଂ SC/ST ଷ୍ଟୁଡେଣ୍ଟମାନଙ୍କ ପାଇଁ, ତାକୁ ହଠାତ୍ କିନି କମେଇ ଦିଆଯାଉଛି। ତେଣୁ ଆପଣ ଦେଖିବେ ଯେଉଁଠି 66,000-60,000 ଟଙ୍କା ଥିଲା ଅନୁଦାନ ରାଶି ସ୍କଲାରସିପ୍ଟା, ତାକୁ 25,000 ପହଞ୍ଚେଇ ଦେଇଛନ୍ତି। ତେଣୁ ଏହିସବୁ ତା ଡିଟେଲ୍ରେ ଅଛି, ଆପଣ ଦେଖିବେ ସବୁଥିରେ ରାଶିକୁ କମେଇ ଦେଇଛନ୍ତି ଏବଂ ନିଶ୍ଚିତ ଭାବେ ତା ଫଳରେ କ'ଣ ହେବ ନା, ଏଥିରୁ ଉଭୟ ସରକାର ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟରେ ବିଜୁ ଜନତା ପାର୍ଟି ଏଇ ଯେଉଁ ସ୍କିମ୍ ଅଛି ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍, ଏ ସେଣ୍ଟ୍ରାଲି ସ୍ପନ୍ସର୍ ସ୍କିମ୍, UPA ସରକାର ସମୟରେ ଏ ସ୍କିମ୍ ଆସିଥିଲା ଏବଂ ଏଥିରେ 100% ସଫଳ ଅନୁଦାନ କେନ୍ଦ୍ର ସରକାର ଉପ ସରକାର ଦେଉଥିଲେ। ଏବେ କିଭଳି ଭାବେ ଏବଂ କେଉଁ ପରିସ୍ଥିତି, ରାଜ୍ୟ ସରକାର ରିଜୋଲ୍ୟୁସନ୍ ପାସ୍ କରିଛନ୍ତି, ନୋଟିଫିକେସନ୍ ଦେଇଛନ୍ତି ଏବଂ କେନ୍ଦ୍ର ସରକାର ଉତ୍ତର ରଖିବା ସମୟ ଆସିଛି ଯେ ଏବେ କ'ଣ ପାଇଁ କାହା ସ୍ୱାର୍ଥରେ ଅନୁଦାନ ରାଶିକୁ କମେଇ ଦିଆଯାଇଛି। ଏବଂ ଆମର ଦାବି ଥିଲା ଯେ ତୁରନ୍ତ ସରକାର ଯେଉଁ ଅନୁଦାନ ପୁରୁଣା ଅନୁଦାନ ରାଶି ଥିଲା ସେ ଅନୁଦାନ ରାଶି ଦିଅନ୍ତୁ, ନଚେତ ଆଗାମୀ ଦିନରେ ଦଳିତ ଏବଂ ଆଦିବାସୀ ବିରୋଧୀ ଭାରତ। ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ, ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ।
सुखी हेउ अबा हेउ असहाय दुखी हेउ अबा हेउ असहाय सभी को करिबु आमे आपणार ए उन्नतिर स्वर ए उन्नतिर स्वर ए उन्नतिर स्वर साई सत्य न्यूज साई सत्य न्यूज।